ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ପାଳସାହି ପଞ୍ଚାୟତ ବେତାଳକା ଏଠାରେ ପୋଲଟିଏ ହେଲେ ପଡ଼ୋଶୀ ଯାଜପୁର ପଞ୍ଚାୟତକୁ ସଂଯୋଗ ହେବ। ରାତି ପାହିଲେ ଉଭୟ ବ୍ଲକ ଓ ଜିଲ୍ଲାର ଶହ ଶହ ଲୋକେ ଓ ଛାତ୍ରଛାତ୍ରୀମାନେ ଜୀବନ ଜୀବିକା ଓ ଉଚ୍ଚ ଶିକ୍ଷା ପାଇଁ ନଦୀ ପାର ହୁଅନ୍ତି। ଦୀର୍ଘ ବର୍ଷ ଧରି ସେତୁଟିଏ ପାଇଁ ବାରମ୍ବାର ନିବେଦନ କରିଥିଲେ ମଧ୍ୟ ସରକାର କୁମ୍ଭକର୍ଣ୍ଣ ସାଜିଥିଲେ। ମାତ୍ର ସାଧାରଣ ନିର୍ବାଚନ ପୂର୍ବରୁ ଭୋଟ ବ୍ୟାଙ୍କ ପାଇଁ ବୈତରଣୀ ନଦୀର ଶିଳାନ୍ୟାସ ମଧ୍ୟ କରାଯାଇଥିଲା। ଏହି ମଧ୍ୟରେ ତିନି ବର୍ଷ ପୂରିବାକୁ ବସିଥିଲେ ମଧ୍ୟ ନଦୀର ସେତୁର କାର୍ଯ୍ୟ ବିଳମ୍ବିତ ହୋଇ ରହିଛି ଓ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ଏଠି ଦୁଇ ତିନି ବର୍ଷ ହେଲା ଶୁଭ ଦିଏ ସରିଲାଣି ପୋଲ ହେବାରେ, କିନ୍ତୁ ସେଇଟା ହେଇପାରୁନି ଏପର୍ଯ୍ୟନ୍ତ, ଯାହାଫଳରେ ଆଉ ଖାଲି ଆମେ ନୁହଁ, ଏମିତି ବହୁତ ବୟସ୍କ ଲୋକ ମଧ୍ୟ ଏଠି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଯଦି ଏଠି ଗୋଟେ ପୋଲ ଯଦି ହେଇଯାଏ ତାହେଲେ ଖାଲି ଆମେ ଷ୍ଟୁଡେଣ୍ଟସ୍ ନୁହେଁ, ସବୁ ଲୋକ ବହୁତ ଉପକୃତ ହେବେ। ତିନି ବର୍ଷ ପୂର୍ବରୁ ଏଠାରେ ଗୋଟେ ବ୍ରିଜ୍ କରିବା ପାଇଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆସିଥିଲେ, ନିଜେ ଏଟା ଶିଳାନ୍ୟାସ ଦେଇଥିଲେ, କିନ୍ତୁ ଦୁଃଖ ପରିତାପର କଥା, ତିନି ବର୍ଷ ପୁରିବାକୁ ବସିଲା, କେବେ କେଉଁ ଦିନ ସେ ସ୍ୱପ୍ନ ଆମର ସାକାର ହେବ, କେଉଁ ଦିନ ପୋଲ ହେବ, କେଉଁ ଦିନ ଆମର ସମସ୍ୟାର ସମାଧାନ ହୋଇପାରିବ, ଆମେ ଅଞ୍ଚଳବାସୀ ହଜାର ହଜାର ଜନସାଧାରଣ ଅନେଇଛୁ। ଦଶରଥପୁର ବ୍ଲକର ଲୋକେ ନିଜର ଜୀବନ ଜୀବିକା ପାଇଁ ଏବଂ କଲେଜରେ ଶିକ୍ଷା ଲାଭ ପାଇଁ ନିଜ ଜୀବନକୁ ବିପଦରେ ପକାଇ ଛ ମାସ ବାଉଁଶ ତିଆରି ପୋଲ, ଛ ମାସ ଡଙ୍ଗାରେ ଅତି ବିପଦଜନକ ଅବସ୍ଥାରେ ନଦୀ ପାର ହୁଅନ୍ତି। ବାଉଁଶ ପୋଲ ନିର୍ମାଣ କରିଥିବା ଓ ଡଙ୍ଗାରେ ନଦୀ ପାର କରାଉଥିବା ଲୋକମାନେ ମନ ଇଚ୍ଛା ଅର୍ଥ ନିଅନ୍ତି। ଦୀର୍ଘ ବହୁତ ଦିନ ହେଲା ନଦୀରେ ଡଙ୍ଗାରେ ଲୋକମାନେ ଯାତାୟାତ କରନ୍ତି, ବହୁତ ଥର ବି ଏଠି ଦୁର୍ଘଟଣା ଘଟିଛି, ଏପର୍ଯ୍ୟନ୍ତ ବି ପ୍ରଶାସନ ଏପର୍ଯ୍ୟନ୍ତ ନଜର ନାହିଁ। ଚାରି ବର୍ଷ ଭିତରେ କେବେ ପୋଲ ହେବ ପୋଲ ପୋଲ ହେବ ବୋଲି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ନାହିଁ। କିନ୍ତୁ ବନ୍ୟା ସିଜନରେ ବେଶୀ ବିପଦ, ଆଉ ଚାରା ପୋଲ ବି ସବୁବେଳେ ସ୍ଥାୟୀ ନୁହେଁ, କେତେବେଳେ ବାଉଁଶ କୋଡ଼ି ଭାଙ୍ଗିଗଲେ ଗଳି ପଡ଼ିବେ, ସେଥିରେ ବାଇକ୍ ସାଇକେଲ ପାଦ ଚଲା ଲୋକ ଛୋଟ ପିଲା ସବୁ ଗତାୟତ କରୁଛନ୍ତି। କିନ୍ତୁ ଏଇଟା ପ୍ରଶାସନକୁ ଟିକେ ଜଣାଇବାକୁ ଅନୁରୋଧ, ଯଥାଶୀଘ୍ର ପୋଲ କାମଟା କଲେ ଭଦ୍ରକ ଜିଲ୍ଲା ଯାଜପୁର ଜିଲ୍ଲାର ବାସିନ୍ଦା ଉପକୃତ ହେବେ। ଚାରି ବର୍ଷ ହେଇଗଲାଣି ଶିଳାନ୍ୟାସ, ଆଜି ବି ସରକାର କୌଣସି ଷ୍ଟେପ୍ ନେଉନାହାନ୍ତି। ଆମେ ଏଇ କେବଳ ବାଉଁଶ ଚାରା ଭୟଭୀତ ନିଶ୍ଚିନ୍ତ, କାରଣ ଏ ବାଉଁଶ ଚାରା ବର୍ଷା ସିଜିନ୍ ଆସିଗଲେ ପାଣି ପୁରା ଫୁଲ୍ ହେଇଯିବ, ସେତେବେଳେ ଡଙ୍ଗାରେ ଯିବା ଆସିବା, ସେତେବେଳେ ଡଙ୍ଗା ବୁଡ଼ିବ, କି କେତେ ଲୋକଙ୍କର ପରିସ୍ଥିତି କ'ଣ ହେବ, କାହାର ଜୀବନ ଯିବ, କେତେବେଳେ କ'ଣ ହେବ ସେମିତି କିଛି ବି କହି ହେବନି। ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ଓ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ସହିତ ତୁରନ୍ତ ସେତୁ କାର୍ଯ୍ୟ ଆରମ୍ଭ ନ କଲେ ଦଳ ପ୍ରତି ବିପଦପୂର୍ଣ୍ଣ ସ୍ଥିତି ସୃଷ୍ଟି ହେବ ବୋଲି ସ୍ଥାନୀୟ ଜନସାଧାରଣ କହିଛନ୍ତି। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।